ଜୟନାରାୟଣଙ୍କୁ ନେଇ ବିଜେଡିରେ ଟେନସନ୍। କେମିତି ଜୟନାରାୟଣଙ୍କୁ ବଦନାମ କରିବେ, ଏଥିପାଇଁ ଲାଗି ପଡ଼ିଛନ୍ତି ମନ୍ତ୍ରୀ, ବିଧାୟକ ଓ ମୁଖପାତ୍ରମାନେ। ଜୟନାରାୟଣ ମିଶ୍ରଙ୍କର ଟିକେ ମତିଭ୍ରମ ହେଲାଣି। ମିଡ଼ିଆ ବନ୍ଧୁମାନଙ୍କୁ ଦୂରେଇକି ରୁହନ୍ତୁ ତାଙ୍କଠାରୁ। କୋଉଠି ନା କୋଉଠି ଆମର ମଧ୍ୟ ଡର ରହୁଛି କି ଜୟନାରାୟଣ ମିଶ୍ରଙ୍କଠୁ ସୁରକ୍ଷିତ ଆମେ ବି ସୁରକ୍ଷିତ ରହିବା ଦରକାର। କାହା ମୁଣ୍ଡରୁ ଝାଳ ବୋହିଲାଣି ତ ଆଉ କିଏ ଥ ଥ ମ ମ ହେଉଛନ୍ତି। ସତେ ଯେମିତି ଏହି ନେତାଙ୍କ ପାଇଁ ଏସିଡ୍ ଟେଷ୍ଟ ହେଉଛି। ଦାସ ହତ୍ୟାର ସତ୍ୟତା ଖୋଲିବା ପାଇଁ ସିବିଆଇ ତଦନ୍ତ ଦରକାର। ମୋର ଅଭିଯୋଗ, ଯେଉଁଦିନ ହତ୍ୟା କରାଗଲା ତାର 4 ଦିନ ପୂର୍ବର ସମସ୍ତ ମୋବାଇଲ ରେକର୍ଡ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି, ଫାଇଭ ଟି ସଚିବଙ୍କର ମୋବାଇଲ ରେକର୍ଡ ଏବଂ ଯାଜପୁରର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର ମୋବାଇଲ, ସବୁ ପ୍ରକାର ରେକର୍ଡକୁ ତର୍ଜମା କରିବାର ଆବଶ୍ୟକ। ସିବିଆଇ ତଦନ୍ତ ଦାବି କରୁଛୁ।